ବ୍ରେକ୍ ପରେ ସ୍ୱାଗତ। ଅଘଟଣ ପରେ ମାରାଥନ ଯାଞ୍ଚ। କେତେ ସୁରକ୍ଷିତ କୋଭିଡ୍ ରୋଗୀ, କେମିତି ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯାଞ୍ଚ କରିବା ପାଇଁ କୋଭିଡ୍ ହସ୍ପିଟାଲରେ ଅଗ୍ନିଶମ କର୍ମଚାରୀ, ଏହାକୁ ନେଇ ଆଜିର ଦ୍ୱିତୀୟ ବିତର୍କ। ନିଆଁ ଲାଗିଲା ପରେ ଚେତିଲେ ଆମେ ଦେଖିଲେ ଗତକାଲି ଜଗତପୁର କୋଭିଡ୍ ହସ୍ପିଟାଲରେ ଲାଗିଲା ନିଆଁ ଏବଂ ତାପରେ ତତ୍ପରତା ପ୍ରକାଶ ପାଇଛି। ଆଜି ରାଜ୍ୟର ବିଭିନ୍ନ ଜାଗାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଛି, ସେହିଭଳି ମକ୍ଡ୍ରିଲ୍ ମଧ୍ୟ କରାଯାଇଛି। ଏସବୁ ଭିତରେ ପ୍ରକୃତରେ ପ୍ରଶ୍ନ ଉଠୁଛି, ଏହା ଧର୍ମକୁ ଆଖିଠାର ନୁହେଁ ତ? ଏବଂ ଆମେ କେତେଥର ଅଗ୍ନିକାଣ୍ଡ ଘଟିଲା ପରେ ଏଭଳି ଶିକ୍ଷା ପାଇବା ବା ଆମେ ପରବର୍ତ୍ତୀ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିବା? ଏବଂ ଆମେ ରାଜ୍ୟରେ ଦେଖେ ଡାକ୍ତରଖାନାରେ ନିଆଁ ଲାଗିବା କୌଣସି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଡାକ୍ତରଖାନାରେ ନିଆଁ ଲାଗିଛି, ତାପରେ ପରେ ତତ୍ପରତା ପ୍ରକାଶ ପାଇଛି। କିଛି ଦିନ ଧରି ଲଗାତାର ଭାବରେ ଜେରା କରାଯାଏ, ଲଗାତାର ଭାବରେ ଯାଞ୍ଚ କରାଯାଏ, ମକ୍ଡ୍ରିଲ୍ କରାଯାଏ ଏବଂ ତାପରେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି। ତ ବାସ୍ତବିକ ଗତକାଲି ଯେତେବେଳେ ଜଗତପୁରର କୋଭିଡ୍ ହସ୍ପିଟାଲରେ ନିଆଁ ଲାଗିଲା, ସୌଭାଗ୍ୟବଶତଃ କାହାର ମଧ୍ୟ ଜୀବନହାନି ହୋଇନାହିଁ, ନିଶ୍ଚୟ ଆମେ କହିପାରିବା ଏକ ବଡ଼ କଥା। ଏବଂ ଏସବୁ ଭିତରେ ଆଜି ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ମକ୍ଡ୍ରିଲ୍ କରାଯାଉଛି। ତ ପ୍ରକୃତରେ ଏହି ମକ୍ଡ୍ରିଲ୍ କାହିଁକି? ଯଦି ପୂର୍ବରୁ ମକ୍ଡ୍ରିଲ୍ କରାଯାଇଥାନ୍ତା ବା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଇଥାନ୍ତା, ହୁଏତ ଗତକାଲି ଜଗତପୁରରେ ଯେଉଁ କୋଭିଡ୍ ହସ୍ପିଟାଲରେ ଯେଉଁ ଅଘଟଣ ଘଟିଗଲା ତାକୁ ରୋକାଯାଇପାରିଥାନ୍ତା। ତେବେ ଗତକାଲି ସତ ନିଆଁ ପରେ ଆଜି ସମସ୍ତେ ସତର୍କ ହୋଇ ଉଠିଛନ୍ତି ଏବଂ ବିଭିନ୍ନ ଜାଗାରେ ମକ୍ଡ୍ରିଲ୍ କରାଯାଇଛି। ଏହାପରେ ପ୍ରକୃତରେ ଡାକ୍ତରଖାନାରେ କିଭଳି ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହୁଛି, କେତେ ଗୁରୁତ୍ୱପୂର୍ଣ୍ଣ ଜାଗା ଡାକ୍ତରଖାନା ଏବଂ ସ୍ଥାନାନ୍ତର ସମୟରେ କିଭଳି ସଚେତନ ରହିବା ଦରକାର, ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ଆମ ସହିତ ଯୋଡ଼ୁଛନ୍ତି ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ନିଆଁ ଲାଗିବା ଏକ ନିଶ୍ଚୟ ଦୁର୍ଘଟଣା ଏବଂ ତାପରେ ରୋଗୀଙ୍କୁ ସ୍ଥାନାନ୍ତର କରିବା, ନିଆଁ ଲାଗିବା ଦୁର୍ଘଟଣା ଠାରୁ ଏ ସ୍ଥାନାନ୍ତର ପ୍ରକ୍ରିୟା ଆହୁରି ବଳିଯାଏ, ସେ ତ ଆହୁରି ବିପଦ। ନିଶ୍ଚୟ ରୂପେ ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ କ୍ରାଇସିସ୍। ଆପଣ ଯେଉଁ କହି ଆସୁଥିଲେ ଯେ ସବୁ ଆମର ଯେଉଁ ନାନା ହସ୍ପିଟାଲରେ ବି ଆଗରୁ ବି ଆମର ଏଭିଡେନ୍ସ ରହିଛି ଯେଉଁଠିକି ନାନା ଫାୟାର ଆକ୍ସିଡେଣ୍ଟସ୍ ମଧ୍ୟ ଘଟିଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି ନା ବର୍ତ୍ତମାନ ଯେତକ ବି ଆମର ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିବେ, ଯେତକ ବି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ ବହୁତ ଅଳ୍ପ ସମୟରେ ହିଁ ତିଆରି କରାଯାଇଛି, କାରଣ ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି ଏବଂ ରୋଗୀଙ୍କର ଯେଉଁ ଆମର ଯେଉଁ ବର୍ତ୍ତମାନ ବିଗତ କିଛି ଦିନ ଧରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯଦିଓ ମୃତ୍ୟୁ ହାରଟା ନର୍ମାଲ ରହିଛି, ଯେହେତୁ ଚିହ୍ନଟ ହେବା ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି ତେଣୁ ମୃତ୍ୟୁ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ଏବଂ ଯେଉଁ ଏସ୍ପେଶିଆଲି ଆମର ଯେଉଁ ବୟସ୍କ ବ୍ୟକ୍ତି ହେଲେ, ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଯେଉଁ ଆକ୍ରାନ୍ତ ରୋଗୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଡମିସନ୍ ବଢ଼ିଯାଇଛି ଦିନକୁ ଦିନ। ଆମର ଏହି ମୃତ୍ୟୁହାର କମିବା ପାଇଁ ନାନା ଅଭିନବ ପନ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେଉଁଥିରେ କି ଆମର ମାଇଲ୍ଡ ଥିଲେ ମଧ୍ୟ ଏଇ ଯେଉଁ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ହସ୍ପିଟାଲ ଆଡମିସନ୍ ପାଇଁ କହୁଛି। ତେଣୁ ନିଶ୍ଚୟ ରୂପେ ମୁଁ କହୁଛି କେଉଁଠି ନା କେଉଁଠି ଆମର ମାନେ ବହୁତ ଫାଷ୍ଟଲି ମୁଭମେଣ୍ଟଟା ଚାଲିଛି, ତେଣୁ ନିଶ୍ଚୟ ତ୍ରୁଟି ରହିଯାଇଛି, କିନ୍ତୁ ତ୍ରୁଟି ସଂଶୋଧନ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏବଂ ଯେଉଁ ଆପଣ ଯେଉଁ ବିସ୍ଥାପନ ପ୍ରକ୍ରିୟାଟା କହିଲେ, ଏଇଟା ତ ସ୍ୱାଭାବିକ ଗୋଟେ ନିଶ୍ଚୟ ଏକ ପେନ୍ଫୁଲ୍ ପ୍ରୋସିଜିଓର, ନୋବଡି ଇଜ୍ ପ୍ରିପେୟାର୍ଡ ଫର୍ ଦ୍ୟାଟ୍ ଅଲସୋ, କିନ୍ତୁ ଆମର ଯେହେତୁ ବ୍ୟାକ୍ଲଗ୍ ରହିଥିଲା ଏବଂ ସବୁଠାରୁ ଗୋଟେ ବଡ଼ ପଜିଟିଭ ନ୍ୟୁଜ୍ ନେବି, ଯେଉଁ ଗତକାଲିର ଯେଉଁ ଆମର ହେଇଥିଲା, କିଛି କେହି ପ୍ରାଣହାନି ଘଟି ନାହିଁ, କିନ୍ତୁ ଏଇଟା ଆମକୁ ଗୋଟେ ଦୃଷ୍ଟିରୁ ଗୋଟେ ପ୍ରୋବାବ୍ଲି ସ୍ପିଡ୍ ବ୍ରେକର୍ କହିପାରିବା, ପୁରା ଟୋଟାଲି ରାସ୍ତା ବନ୍ଦ ତ ହୋଇଯାଇ ନାହିଁ, ସ୍ପିଡ୍ ବ୍ରେକର୍ କହିପାରିବା, ଯାହାଦ୍ୱାରା କି ଆମେ ଆହୁରି କେମିତି ପ୍ରସ୍ତୁତ ରହିବା, ଯେଉଁ ଫାୟାର ସେଫ୍ଟି ୱାଇଜ୍ ଆମକୁ ଯାହା ବି ରିକ୍ୱାର୍ଡ ରହିଛି, ଯେଉଁ ମାନେ ଆମର ମେସିନେରୀ କୁହନ୍ତୁ କିମ୍ବା ଇନ୍ଷ୍ଟ୍ରୁମେଣ୍ଟସ୍ କୁହନ୍ତୁ, ସେସବୁ କେମିତି ଆମେ ଠିକ୍ ଭାବରେ କରିପାରିବା, କିନ୍ତୁ କିଛିଟି ନିଶ୍ଚୟ ତ୍ରୁଟି ଯେଉଁ ରହିଯାଇଛି ତାକୁ ଆମକୁ ସୁଧାରିବାକୁ ପଡ଼ିବ। ଏବଂ ଯେଉଁ ମକ୍ ଡ୍ରିଲ୍ କୁହାଯାଇଛି ତାକୁ ମଧ୍ୟ, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। କିଛି ଦିନ ତଳେ ଦେଖିବେ ଆପଣ, କିଛି ମାସ ତଳେ ରାଦର ଯେଉଁ ଆନ୍ଧ୍ରପ୍ରଦେଶ ସ୍ଥିତ ବିଜୟୱାଡ଼ାରେ ମଧ୍ୟ ଗୋଟେ ହସ୍ପିଟାଲରେ ମଧ୍ୟ କୋଭିଡ୍ ହସ୍ପିଟାଲରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏବଂ ଦେଖିବେ ଯେକୌଣସି ବି ଯେଉଁ ଏଇ ହସ୍ପିଟାଲର ଗୋଟେ କମନ୍ ପ୍ୟାଟର୍ନ ରହୁଛି, ଏମାନେ ସବୁ ଜାଗା ଗୁଡ଼ାକ ହେଉଛି ମେକ୍ ସିଫ୍ଟ ୟୁନିଟ୍। ଆପଣ ଦେଖିବେ ଗୋଟେ ରେଗୁଲାର ହସ୍ପିଟାଲ ଯେଉଁଟା ଅଲରେଡି ଫଙ୍କସନ୍ କରିଆସୁଛି, ସେମାନଙ୍କର ଫାୟାର ସେଫ୍ଟିଟା ନିଶ୍ଚୟ ଗୋଟେ ରୋବଷ୍ଟ ରହୁଛି, ନହେଲେ ଆଜିକାଲି ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିବା ମଧ୍ୟ ବହୁତ କଡ଼ାକଡ଼ି ରୂପେ କରାଯାଉଛି, କିନ୍ତୁ ଯେଉଁ ମେକ୍ ସିଫ୍ଟ ୟୁନିଟ୍ କରାଯାଉଛି, କାରଣ ବହୁତ ରୋଗୀଙ୍କୁ ମଧ୍ୟ କ୍ୟାଟର କରାଯିବା ଦରକାର, ତେଣୁ ସେଥିରେ କିଛିଟା ତ୍ରୁଟି ରହିଛି ଯେଉଁଟାକୁ ମଧ୍ୟ ଆମକୁ ମାନେ ସଜାଡ଼ିବାକୁ ପଡ଼ିବ। ଏବଂ ବାରମ୍ବାର ଆମକୁ କିଛିଟା ଗାଇଡ଼ଲାଇନ୍ ଦେଖିବେ, ଯେଉଁ ଆମର ବର୍ତ୍ତମାନ ସୁଦ୍ଧା କ'ଣ ହେଉଛି, ଯେଉଁ ମ୍ୟାନେଜମେଣ୍ଟରେ ଆପଣ ଯେଉଁ ହସ୍ପିଟାଲର ଯେଉଁ ମ୍ୟାନେଜମେଣ୍ଟରେ ରହୁଛି, ଆପଣ ଡାକ୍ତର ରହିଲେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ରହିଲେ, ତା ଛଡ଼ା ପ୍ରଶାସନିକ ତଥା ପୋଲିସ ଅଧିକାରୀ ରହୁଛନ୍ତି, ତେଣୁ ବର୍ତ୍ତମାନ ପ୍ରୋବାବ୍ଲି ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ପ୍ରୋଆକ୍ଟିଭ ହୋଇ ରହିବାକୁ ପଡ଼ିବ, କାରଣ ଆପଣ ଦେଖିବେ ଯେଉଁ ରୋଗୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ୁଛି, ଆମର ଏ ଯେଉଁ ଖାଲି କୋଭିଡ୍ ହସ୍ପିଟାଲ ହିଁ ନୁହେଁ, ଆପଣ ଦେଖିବେ
କିଛି ଦିନ ତଳେ ଆମର ଗୋଟେ ଯୋଉ ଆଇଡିଆ ଆସିଥିଲା ଯେ ପଞ୍ଚାୟତ ଲେଭେଲରେ ମଧ୍ୟ କୋଭିଡ କେୟାର ହୋମ୍ସ ମଧ୍ୟ କରାଯିବ, ତେଣୁ ଏତେ ବ୍ୟାପକ ମାତ୍ରାରେ ଯେତେବେଳେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ବୃଦ୍ଧି ଘଟୁଛି, ଏସବୁକୁ ଆଖି ଆଗରେ ରଖି ଆମର ଫାୟାର ସେଫ୍ଟି ଯୋଉ ଅଫିସର୍ସ ମାନେ ରହୁଛନ୍ତି ସେମାନେ ଆହୁରି ତତ୍ପର ରହିବା ଦରକାର, ଏବଂ ପ୍ରତ୍ୟେକ ଷ୍ଟେପ୍ରେ ସେହି ଯୋଉ ଆମର ଅଧିକାରୀ ରହୁଛନ୍ତି ସେହି ପର୍ଟିକୁଲାର ସେଣ୍ଟର୍ରେ, ସେମାନେ ସମୟ ସମୟ ସେହି ଫାୟାର ସେଫ୍ଟି ଅଫିସରଙ୍କ ସହ ସଂସ୍ପର୍ଶରେ ରହିଲେ ଆମେ ଏଇଟାକୁ ଗୁଡ଼ାଏ ମାତ୍ରାରେ ଦୂରେଇ ଦେଇପାରିବା ବୋଲି ଭାବୁଛୁ, କିନ୍ତୁ ବଟ୍ ଥ୍ୟାଙ୍କଫୁଲି କାଲି କିଛି ଅଘଟଣ ଘଟି ନାହିଁ, ତେଣୁ ଆମେ ନିଶ୍ଚୟ ଗୋଟେ ଆଗାମୀ ଦିନରେ ଆହୁରି ପ୍ରସ୍ତୁତ ରହିବା ବୋଲି ମୁଁ ନିଶ୍ଚୟ ରୂପେ ଆଶା ବ୍ୟକ୍ତ କରୁଛି। ବିଲକୁଲ ଡକ୍ଟର ସୁନୀଲ କୋଟା, ଦୁର୍ଘଟଣା ତ କହିକି କେବେ ମଧ୍ୟ ଆସେ ନାହିଁ, ଅକସ୍ମାତ ହିଁ ଆସିଥାଏ, ସେ ମନୁଷ୍ୟକୃତ ଯଦି ହେଇଥିବ ତ ପରବର୍ତ୍ତୀ କଥା ତଦନ୍ତ ପରେ ଜଣାପଡ଼ିବ, ଏ ତ ଅଲଗା ଦିଗ, କିନ୍ତୁ ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଗଲା, ଯଦି ଡକ୍ଟର ଭାବରେ ମଧ୍ୟ ଆପଣ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ଏବଂ ନିଆଁ ଲାଗିଯିବା କଥା ଜାଣୁଛନ୍ତି, ତାହେଲେ ପ୍ରକୃତରେ ରୋଗୀଙ୍କୁ କିଏ ଉଦ୍ଧାର କରିବ? ଡକ୍ଟର ଷ୍ଟାଫ୍ ନର୍ସ ଯାଇକି ତ ଉଦ୍ଧାର କରିବା ସମ୍ଭବ ନୁହେଁ, ଯଦି ଜଣକୁ ଅକ୍ସିଜେନ୍ ଲାଗିଥିବ ତାହେଲେ ସେ କ'ଣ କରିବ? ଆକ୍ଚୁଆଲି ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଆମର ରୁଟିନ୍ କ୍ୱେଶ୍ଚିନ୍ ନୁହେଁ, ତାର ପ୍ରୋବାବ୍ଲି ଆମର ଯେଉଁ ଡିଫରେଣ୍ଟ ଲୋକେ ଡିଫରେଣ୍ଟ ତାର ଆନ୍ସର୍ ଦେଇପାରନ୍ତି। ଯଦି ମୁଁ ଯଦି ରହୁଛି, ଆମେ ପ୍ରାୟ ମୁଁ ତ ବର୍ତ୍ତମାନ ମୋ କ୍ୟାରିଅର କେବେ ବି ସେମିତି ଫାୟାର ଆକ୍ସିଡେଣ୍ଟ ଫେସ୍ କରିନାହିଁ, କିନ୍ତୁ ମୋର କେତେଜଣ କଲିଗ ଯେତେବେଳେ କିଛି ବର୍ଷ ତଳେ ଯେଉଁ ସମୟରେ ମଧ୍ୟ ନିଆଁ ଲାଗିଥିଲା, ସେତେବେଳେ ଆମେମାନେ ମଧ୍ୟ ଏହି ବ୍ୟଗ୍ରତାର ସହ ଏହି ପର୍ଟିକୁଲାର ପ୍ରଶ୍ନ ଆମ କଲିଗ ମାନଙ୍କୁ ପଚାରିଥିଲୁ। କିନ୍ତୁ ସେତେବେଳେ ଗୋଟେ ଜିନିଷ ହେଉଛି, ଯେଉଁ ଆଇସିୟୁରେ ତ ପେସେଣ୍ଟ ନିଶ୍ଚୟ ରୂପେ ବହୁତ ସିକ୍ ରୁହନ୍ତି, କିନ୍ତୁ ଦେଖିବେ ଯେଉଁ ଆମର ଯେଉଁ ଜେନେରାଲ ପ୍ୟାଟର୍ନ ଏଇ କୋଭିଡ ନାଇଣ୍ଟିନ୍ର ଯଦି ସ୍ପେଶାଲି ଭାବିବା, ପ୍ରାୟତଃ 90-95% ସାମାନ୍ୟ ତଥା ମଧ୍ୟମ ମାନେ ବର୍ଗର ଲୋକ, ତେଣୁ ଏମାନଙ୍କର ସେତେଟା କିଛି ପ୍ରୋବ୍ଲେମ୍ ନଥାଏ। ଏବଂ ମୁଁ ଦେଖିଛି ପ୍ରାୟ ସେମାନଙ୍କ ଏକ୍ସପିରିଏନ୍ସ ଅନୁସାରେ ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ମଧ୍ୟ ଆଗେଇ ଆସନ୍ତି, ତା ଛଡ଼ା ଡାକ୍ତର କର୍ମଚାରୀ ମଧ୍ୟ ନିଶ୍ଚୟ ରୂପେ, ତା ସିକ୍ୟୁରିଟି ଷ୍ଟାଫ୍ ମଧ୍ୟ ନିଶ୍ଚୟ ରୂପେ ଆଗେଇ ଆସନ୍ତି। ଏବଂ ଗୋଟେ ଆପଣ ଯେଉଁ ବହୁତ ମାନେ ବହୁତ ସିରିୟସ୍ କ୍ୱେଶ୍ଚିନ୍ରେ ଯେଉଁ ପଚାରିଲେ ଯେ ଯେଉଁ ଗୁରୁତର ରୋଗୀ ଅକ୍ସିଜେନ୍ରେ ଅଛନ୍ତି ସେମାନଙ୍କୁ କ'ଣ କରାଯିବ, ସେଇଟା ଗୋଟେ ତ ନିଶ୍ଚୟ ରୂପେ ଚ୍ୟାଲେଞ୍ଜର ବିଷୟ। କିନ୍ତୁ ଯେଉଁ ପାଇପ୍ଡ ଅକ୍ସିଜେନ୍ ସପ୍ଲାଇ ଥାଏ ସେଇଟାକୁ ବନ୍ଦ କରିଯାଏ, ଏବଂ କିଛି ସମୟ ଯାଏ ଆମର ତାର ଗୋଟେ ଅଲ୍ଟରନେଟିଭ୍ ମିଳିଯାଏ, ଆମର ଯେଉଁ ସିଲିଣ୍ଡର ଅକ୍ସିଜେନ୍ ସପ୍ଲାଏ ସେଇଟା ସବୁ ହସ୍ପିଟାଲରେ ଯଥେଷ୍ଟ ପରିମାଣରେ ଥାଏ, ତେଣୁ ସେଇଟା ସେତେଟା ପ୍ରୋବ୍ଲେମ୍ ହୁଏ ନାହିଁ। ମୁଁ ଭାବୁଛି ଏଇଟା ଗୋଟେ କନ୍ସର୍ଟେଡ୍ ଏଫର୍ଟ, ଆପଣ ତ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ତ ନିଶ୍ଚୟ ରୂପେ କରନ୍ତି, ମୁଁ ଦେଖିଛି ଏବଂ ଅନ୍ୟ ଆମର ସାଙ୍ଗମାନଙ୍କଠାରୁ ତଥା ସିନିୟରମାନଙ୍କଠାରୁ ଶୁଣିଛି ଯେ ଅନ୍ୟ ଯେଉଁ ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ମଧ୍ୟ, ତା ଛଡ଼ା ଯେଉଁମାନେ ଯେଉଁ ମାଇଲ୍ଡ ଫର୍ମ ଅଫ୍ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ସମସ୍ତେ ମଧ୍ୟ ନିଜର ସାହାଯ୍ୟର ହାତଟା ବଢ଼େଇଥାନ୍ତି ରୋଗୀଙ୍କୁ ଯଥାଶୀଘ୍ର ମାନେ ବିସ୍ଥାପନ କରିବା ପାଇଁ। କିନ୍ତୁ ଗୋଟେ ଆମର ଯେଉଁ ରେଗୁଲାର ବାରମ୍ବାର ଆଉ ଥରେ ମଧ୍ୟ କହି ରଖିବା ଯେ ଯେଉଁ ରେଗୁଲାର ହସ୍ପିଟାଲ ଯେଉଁ ରହୁଛି, ସେତେବେଳେ କ'ଣ ସେମାନଙ୍କୁ ବିସ୍ଥାପନ କଲେ ସୁଦ୍ଧା ଅନ୍ୟ ଗୋଟେ ଜାଗାରେ ଥଇଥାନ କରିବାର ଗୋଟେ ସୁବିଧାଟେ ଥାଏ। କିନ୍ତୁ ଏ ଯେଉଁ ଯେତେବେଳେ ଆପଣ ଦେଖିବେ ବର୍ତ୍ତମାନ ଗୁଡ଼ାଏ ଯେଉଁ ମାନେ ମେକ୍ସିଫ୍ଟ ହସ୍ପିଟାଲ୍ସ କରାହେଇଛି, ଯେମିତି ଆମର ବ୍ରହ୍ମପୁରରେ ବି ଦେଖିବେ ଆପଣ ଯେଉଁ ଯେଉଁ ଅମିତ ହସ୍ପିଟାଲଟାକୁ ଅଶ୍ୱିନୀ ଯେଉଁ ଟାଇଅପ୍ରେ କରାଯାଇଛି, ତେଣୁ ଏଗୁଡ଼ାକ ଯେଉଁ ଫାର୍ଷ୍ଟ ଥର ପାଇଁ ଫଙ୍କସନିଂ କରୁଛି ମେକ୍ସିଫ୍ଟ ୟୁନିଟ୍, ସେଇଠି ତେଣୁ ବ୍ୟାକ୍ଅପ୍ ପାଇବାଟା କଷ୍ଟ, ବଟ୍ ନ୍ୟାଚୁରାଲି ଆମର ଫାୟାର ସେଫ୍ଟି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରଶାସନ ତଥା ପୋଲିସ ଅଧିକାରୀ ଏତେ ମାତ୍ରାରେ ମାନେ ମାନେ ସଜାଗ ହୋଇଯାଆନ୍ତି ଯେ ନିଶ୍ଚୟ ରୂପେ ପେସେଣ୍ଟକୁ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ସିଫ୍ଟ କରାଯାଇପାରେ, ଏଥିରେ କିଛି ସେତେଟା ପ୍ରୋବ୍ଲେମ୍ ହୁଏ ନାହିଁ। ନିଶ୍ଚୟ ରୂପେ ଆମକୁ ଦେଖିବାକୁ ପଡ଼ିବ, ଆପଣ ଯେମିତି କହି ରଖିଲେ ପ୍ରଥମେ ସେଣ୍ଟେନ୍ସରେ ଯେ ଆମକୁ ଦେଖିବାକୁ ପଡ଼ିବ ଏଇଟା ମ୍ୟାନ୍ ମେଡ୍ ଅର୍ ଆକ୍ଟ ଅଫ୍ ଗଡ୍ ଯାହାକୁ କୁହାଯାଉଛି, ତେଣୁ ନିଶ୍ଚୟ ରୂପେ ଆମକୁ ତ୍ରୁଟି ମାନେ ତର୍ଜମା କରିବାକୁ ପଡ଼ିବ ଟେକ୍ନିକ୍ ରୂପେ, ଏବଂ ତାହାକୁ ନିଶ୍ଚୟ ରୂପେ ସଜାଡ଼ିବାକୁ ମଧ୍ୟ ପଡ଼ିବ। ଡକ୍ଟର ସୁନୀଲ କୋଟା, ଆପଣ ନିଜେ ହୁଅନ୍ତୁ ବା ଅନ୍ୟ କିଏ ଡକ୍ଟର ହୁଅନ୍ତୁ, ଯିଏ ପ୍ରତିଦିନ ଯାଉଛନ୍ତି ହସ୍ପିଟାଲକୁ, ସେମାନେ ହସ୍ପିଟାଲର ଏଣ୍ଟ୍ରି କେଉଁ ପଟେ, ଏକ୍ଜିଟ୍ କେଉଁ ପଟେ, ପୁରା ଭୌଗୋଳିକ ସ୍ଥିତି ଭାବରେ ସ୍ଥିତି ଉପରେ ଅବଗତ ଥାନ୍ତି, କିନ୍ତୁ ଯିଏ ରୋଗୀ ଯାଇଥାଏ ବା ରୋଗୀଙ୍କର ସମ୍ପର୍କୀୟ ଯାଇଥାନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ନଥାନ୍ତି, ତ ସେ ଦୃଷ୍ଟିକୋଣରୁ ଯିଏ ଆଡମିଟ୍ ହେଉଛି ହସ୍ପିଟାଲରେ ସିଏ ହୁଅନ୍ତୁ ବା ତାଙ୍କର ସମ୍ପର୍କୀୟଙ୍କୁ ହୁଅନ୍ତୁ, ହସ୍ପିଟାଲର ଭୌଗୋଳିକ ସ୍ଥିତି କ'ଣ, ଏକ୍ଜିଟ୍ କେଉଁ ପଟେ, ଏମର୍ଜେନ୍ସି ଗେଟ୍ କେଉଁ ପଟେ, ଏସବୁ ଜାଣିବା କେତେ ଜରୁରୀ, ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଉଛି? ହଁ, ଆକ୍ଚୁଆଲି ଟିପିକାଲି ତ ଗୋଟେ ଫାୟାର ସେଫ୍ଟିର ତ ତାଙ୍କର ମୋର ଯେତିକି ଧାରଣା ରହିଛି, ପ୍ରାୟତଃ 3 ଏକ୍ଜିଟ୍ ଆପଣଙ୍କର ଷ୍ଟେୟାର କେସ୍ ରହିବା ଦରକାର, ଏବଂ ପ୍ରତିଟି ଜାଗାରେ ଯେକୌଣସି ଆମର ଯେଉଁ ଆଖିରେ ଯେଉଁ ଭିଜିବ୍ଲି ପ୍ରମିନେଣ୍ଟ ପ୍ଲେସେସ୍ରେ ତାହାର ଯେଉଁ ମ୍ୟାପ୍ଟା ଡିସପ୍ଲେ ହୋଇଥିବା ଦରକାର, ଏବଂ ଯେଉଁ ଆମର ରହିଛି ଯେଉଁ ଏକ୍ଜିଟ୍ ୱେଟା ତାଙ୍କର ଯେଉଁ ଡାଇରେକ୍ସନ୍ ମଧ୍ୟ ପ୍ରପର୍ଲି ଦିଆଯାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା ସବୁଯାକ ଗୋଟେ ପ୍ରାଇଭେଟ୍ ସେଟଅପ୍ରେ, ଯେଉଁଠି ଲୋକ ଜଣେ ଏଜୁକେଟେଡ୍ ଥାନ୍ତି, ମୋଟିଭେଟେଡ୍ ଥାନ୍ତି, ଯେଉଁମାନେ କି ସ୍ୱଇଚ୍ଛାରେ, କାରଣ ଏଇଟା ଗୋଟେ ଦେଖିବେ ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯେ ସେଇଟା ଅଟୋମେଟିକାଲି ଗୋଟେ ଜାଗାରେ ଲାଗିଥାଏ,
କାହାକୁ କେବେ କୁହାଯାଏ ନାହିଁ ଯେ ଏଇଟା ସବୁବେଳେ ଦେଖ ବୋଲି। କିନ୍ତୁ ଦେଖିବେ ଆପଣ ଯେଉଁ ପ୍ରାଇଭେଟ ହସ୍ପିଟାଲର ଯେଉଁ ବଡ଼ ବଡ଼ କର୍ପୋରେଟ ହସ୍ପିଟାଲର ଦେଖିବେ ତାଙ୍କର ଜଣେ ଥରେ ରୋଗୀ ପେସେଣ୍ଟ ହେଲା ମାନେ ତାଙ୍କୁ ଗୋଟେ ଯେଉଁ କିଛିଟା କାର୍ଡ଼ ଦିଆଯାଏ ସେ କାର୍ଡ଼ରେ ମେନସନ୍ ଥାଏ ଏ ଯେଉଁ ଏକ୍ଜିଟ୍ ପ୍ଲାନ୍ ମଧ୍ୟ ସେ ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଆପଣ କେମିତି ଏକ୍ଜିଟ୍ କରିପାରିବେ ଏବଂ ସେମାନଙ୍କୁ ମାନେ ତାଙ୍କର ଗୋଟେ ଯେଉଁ କାଉନ୍ସିଲିଂ ଟିମ୍ ଥାଏ ସେମାନେ ମଧ୍ୟ ବାରମ୍ବାର ଚେତେଇ ଆସନ୍ତି ଯେ ଆପଣ ଏହି ପୁରା ପେପରଟି ପୂର୍ଣ୍ଣ ରୂପେ ପଢି ଆସନ୍ତୁ। କିନ୍ତୁ ଏହିସବୁ ଜିନିଷଟା ପ୍ରୋବାବ୍ଲି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଏସ୍ପେସିଆଲି ଯେଉଁ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଲୋକମାନେ ମଧ୍ୟ ଏତେଟା ମାନେ ଯେଉଁ ଗାଁ ଗହଳିରୁ ଆସନ୍ତି ସେମାନେ ଏତେ ଶିକ୍ଷିତ ରୁହନ୍ତି ନାହିଁ ସେମାନଙ୍କର ସେମାନଙ୍କୁ ସ୍ପେସିଫିକ୍ କାଉନ୍ସିଲିଂ ଦେବାର ମଧ୍ୟ କିଛି ସୁବିଧାଟା ମଧ୍ୟ ନାହିଁ ଏବଂ ସେମାନେ ଗୁରୁତ୍ୱ ବୁଝନ୍ତି ନାହିଁ ଯେ ଏଇଟା କାହିଁକି ଏଇଟା ଏଇ ଜିନିଷଟା ଲଗାଯାଇଛି କିମ୍ବା ଏହାର କ'ଣ କେମିତି ଆମେ ଏମର୍ଜେନ୍ସିରେ ୟୁଜ୍ କରିପାରିବା ବୋଲି। ତେଣୁ ପ୍ରୋବାବ୍ଲି ଯଦିଓ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ କିନ୍ତୁ ଆମକୁ ଏହିସବୁ ଆକ୍ସିଡେଣ୍ଟରୁ ଦୂରେଇ ରହିବାକୁ ହେଲେ ପ୍ରୋବାବ୍ଲି ସେ ଯେଉଁ ପ୍ରାଇଭେଟ୍ରୁ ଆମକୁ କିଛିଟା କ୍ୟୁଜ୍ ମଧ୍ୟ ଟିପ୍ସ ମଧ୍ୟ ନେବାକୁ ପଡ଼ିବ ଯେମିତି ଆମର ଟାଇମଲି କାଉନ୍ସିଲିଂ ହେଲା ପ୍ରପର୍ ଡିସ୍ପ୍ଲେ ଅଫ୍ ଏକ୍ଜିଟ୍ ପ୍ଲାନ୍ ଖାଲି ଡିସ୍ପ୍ଲେ କଲେ ହେବ ନାହିଁ ସେ କାଉନ୍ସିଲିଂ ଜରିଆରେ ଲୋକଙ୍କୁ କହିବାକୁ ପଡ଼ିବ ଯେ ଆପଣ ଏଇଟା ଲଗାଯାଇଛି ଆପଣଙ୍କ ସୁରକ୍ଷା ପାଇଁ ଏବଂ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଏଭଳି କେସ୍ରେ ଆପଣ କେମିତି ବାହାରକୁ ଯାଇପାରିବେ ଏବଂ ଯେଉଁ ଆପଣ ଯେଉଁ ମକ୍ ଡ୍ରିଲ୍ କଥାଟା କହୁଛନ୍ତି ଯେଉଁ ଆପଣଙ୍କର ଫାୟାର ସେଫ୍ଟି ତରଫରୁ ମେ ବି ମୁଁ ଭାବୁଛି ଗୋଟେ ଯେଉଁ ବଡ଼ ବଡ଼ ହସ୍ପିଟାଲ ରହୁଛି କିମ୍ବା ବଡ଼ ୟୁନିଟ୍ସ ଏବେ ବର୍ତ୍ତମାନ ଆମେ ଯଦି ଏହି ସ୍ପେସିଫିକ୍ କେସ୍ରେ ଯଦି ଭାବିବା କୋଭିଡ୍ କେସ୍ରେ ବର୍ତ୍ତମାନ ଏଇଠି ତ ଦେଖିବେ କେହି ଆଟେଣ୍ଡାଣ୍ଟକୁ ମାନେ ମଧ୍ୟ ଆଲାଉ କରିଦିଆଯାଏ ନାହିଁ କାରଣ କୋଭିଡ୍ ସିଚୁଏସନ୍ରେ। ତେଣୁ ଏବେ ଇଭାକ୍ୟୁଏସନ୍ଟା ଏତେଟା ଦେଖିବେ ବର୍ତ୍ତମାନ ଗତକାଲିର କେସ୍ରେ ବି ଇଭାକ୍ୟୁଏସନ୍ ଏତେ ପ୍ରୋବ୍ଲେମ୍ ହେଲା ନାହିଁ କାରଣ ଓନ୍ଲି ରୋଗୀ ଅଛନ୍ତି ତେଣୁ ସେମାନଙ୍କୁ ଇଜିଲି ମୁଭ୍ ଆଉଟ୍ ମଧ୍ୟ କରିହେଲା। ଯଦି ଏଇଟା ଯଦି ନର୍ମାଲ୍ ହସ୍ପିଟାଲ ପରିସ୍ଥିତି ଥିଲେ ତାଙ୍କ ରୋଗୀଙ୍କ ପାଖରେ କିଛି ଆଟେଣ୍ଡାଣ୍ଟ ଥାଆନ୍ତି ସେଇ ରାସ୍ତାରେ ମଧ୍ୟ ଗହଳି ଥାଏ ତେଣୁ ଥ୍ୟାଙ୍କଫୁଲି ବର୍ତ୍ତମାନ ଏହି ସିଚୁଏସନ୍ଟା ନାହିଁ। କିନ୍ତୁ ତଥାପି ଆମକୁ ଏଇ ଯେଉଁ ଗତକାଲିର ଇନ୍ସିଡେଣ୍ଟକୁ ଆଖି ଆଗରେ ରଖି ଫାୟାର ସେଫ୍ଟି ଅଫିସରଙ୍କୁ ଜଣେ ଯଦି ଆମେ ନିୟୋଜିତ କରିପାରିବା ତାଙ୍କୁ ସେ ଯଦି ଟାଇମଲି ଆସି ସବୁ ଆଟଲିଷ୍ଟ ସେ ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ ପ୍ରଶାସନିକ ଅଧିକାରୀ କିମ୍ବା ଅନ୍ୟାନ୍ୟ ଯେଉଁ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଟଲିଷ୍ଟ ମାସକୁ କି ଦୁଇ ସପ୍ତାହ ଥରେ ଯଦି ନିଶ୍ଚୟ ରୂପେ କରିପାରନ୍ତେ ସେଇଟା ବହୁତ ଭଲ ହୁଅନ୍ତା। ଆମର ଗୋଟେ ଯେଉଁ NABH ପ୍ରଣାଳୀ ରହିଛି ଯେଉଁ ନ୍ୟାସନାଲ୍ ଆକ୍ରେଡିଟେସନ୍ ବୋର୍ଡ ଫର୍ ହସ୍ପିଟାଲ ମୁଁ ନିଜ ଏକ୍ସପିରିଏନ୍ସଟା କହିବି ହାଇଦ୍ରାବାଦରେ ଆମେ ପଢ଼ିବା ବେଳେ ଯେଉଁ NABHର ଆକ୍ରେଡିଟେସନ୍ ସେ ହସ୍ପିଟାଲକୁ ଆସିଥିଲେ ସେଥିରୁ ଗୋଟେ ସେମାନଙ୍କର ଗୋଟେ ବହୁତ ମାନେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଥିଲା ଯେ ପ୍ରତ୍ୟେକ ଷ୍ଟାଫ୍ ଇନକ୍ଲୁଡିଂ ଆମେମାନେ ମଧ୍ୟ ଜାଣିଥିବା ଦରକାର ଏକ୍ଜିଟ୍ ପ୍ଲାନ୍ ଅଛି କି ନାହିଁ ବୋଲି ଏବଂ ଆପଣ ପ୍ରତ୍ୟେକ ମାସକୁ ଥରେ ପେସେଣ୍ଟମାନଙ୍କୁ ଆପଣ ଗୋଟେ ଭିଡ଼ିଓ ଜରିଆରେ କି କିଛି ଗୋଟେ ଇନଫର୍ମେଟିଭ କାରଣ ଆଜିକାଲି ସବୁ ଆପ୍ ଗୁଡ଼ା ବି ଡେଭଲପ୍ ହୋଇଗଲାଣି ଯଦି ଆପଣ ପେସେଣ୍ଟ ଯଦି ହସ୍ପିଟାଲରେ ଆଡମିଟ୍ ହୋଇଛି ସେ ଆପଣ ଏକ୍ଜିଟ୍ ପ୍ଲାନ୍ଟାକୁ ମଧ୍ୟ ଆପ୍ରେ ଦେଇପାରନ୍ତି ଏବଂ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଆପଣ ଗୋଟେ ମେସେଜ୍ ମଧ୍ୟ ଦେଇପାରନ୍ତି କାଉନ୍ସିଲିଂ ଛଡ଼ା ଏଇଟା ମଧ୍ୟ କିଛି ମାତ୍ରାରେ ଆଗକୁ ଯାଇପାରେ। ତେଣୁ ସେହି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା ବର୍ତ୍ତମାନ କୋଭିଡ୍ ପରିସ୍ଥିତିରେ ବୋଧେ ପ୍ରୋବାବ୍ଲି ନିଶ୍ଚୟ ରୂପେ କିଛି ଡିଫିକଲ୍ଟ କାରଣ ବହୁତ ଆମେ ତୁରନ୍ତ ବେଗରେ କାମ କରିଆସୁଛେ କିନ୍ତୁ ନିଶ୍ଚୟ ରୂପେ ଜଣେ ଡେଡିକେଟେଡ୍ ଫାୟାର ଅଫିସର ରହିବା ଦରକାର ଏବଂ ଏକ୍ଜିଷ୍ଟିଂ ଷ୍ଟାଫ୍ମାନଙ୍କୁ ପିରିଅଡିକାଲି ଯଦି ଆମେ ଅପଡେଟ୍ କରିପାରିବା କେମିତି ଆମେ ହ୍ୟାଣ୍ଡେଲ୍ କରିବା କେମିତି ଆମେ ଏକ୍ଜିଟ୍ କରିବା ତାହେଲେ ନିଶ୍ଚୟ ରୂପେ କିଛି ପ୍ରୋବ୍ଲେମ୍ ହେବ ନାହିଁ କାରଣ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା ଲୋକଙ୍କ ସଂଖ୍ୟା ଏଠି ବହୁତ କମ୍ ଓନ୍ଲି ରୋଗୀ ରୁହନ୍ତି ଆଟେଣ୍ଡାଣ୍ଟ ବିଲକୁଲ ରୁହନ୍ତି ନାହିଁ। ସାର୍ ଯଦି ଏମିତି ଦୁର୍ଘଟଣା ଘଟେ ତାହେଲେ ସ୍ଥାନାନ୍ତର ପ୍ରକ୍ରିୟାରେ କିଏ ମାନେ ସାମିଲ ହେବେ କାରଣ ଯିଏ ଡକ୍ଟର ଥିବେ ବା ଷ୍ଟାଫ୍ ନର୍ସ ଥିବେ ବା ଅନ୍ୟ ଯିଏ ଅଧିକାରୀ ଥିବେ ସେମାନେ ପ୍ରକୃତରେ ଜାଣିଛନ୍ତି ରୋଗୀର କଣ୍ଡିସନ୍ କ'ଣ ଏବଂ ରୋଗୀଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରେ କିନ୍ତୁ ଯିଏ ଉଦ୍ଧାର କରିବା ପାଇଁ ଯିବେ ବୋଧେ ସେ ସେତେ ଯତ୍ନବାନ ନଥିବେ। ନିଶ୍ଚୟ ମୁଁ ଯେ ତେଣୁ ଯେଉଁ ଆମେ ଯେଉଁ କିଛି ସମୟ ପୂର୍ବରୁ ଜଷ୍ଟ ଯେଉଁ ଆଲୋଚନା କରିଥିଲେ ଏସ୍ପେସିଆଲି ଯେଉଁ COVID-19ରେ ଆମେ ପରିପ୍ରେକ୍ଷୀରେ ଯଦି ଆଲୋଚନା କରୁଛେ ତାହେଲେ ସିଭିୟର ରୋଗୀଙ୍କ ପାଇଁ ଏସ୍ପେସିଆଲି ନିଶ୍ଚୟ ରୂପେ ଯେଉଁ ତାଙ୍କ ସ୍ଥାନାନ୍ତର ପ୍ରକ୍ରିୟାକୁ ଟୋଟାଲି ଆମର ଗୋଟେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ହେବା ଦରକାର ସେଇଟାକୁ ଅନ୍ୟ କାହାକୁ ଆଲାଉ ମଧ୍ୟ କରିଦେବା କରିବା ଉଚିତ ବି ନୁହେଁ କାରଣ ଅନ୍ୟ ରୋଗୀମାନେ ନିଜେ ନିଜେ ମଧ୍ୟ ଚାଲି ଯାଇପାରନ୍ତି ଯେଉଁ ସାମାନ୍ୟରୁ ମଧ୍ୟମ ଧରଣରେ ଯେଉଁ ରୋଗରେ ଆକ୍ରାନ୍ତ ଅଛନ୍ତି ଅନ୍ୟମାନଙ୍କ କେସ୍ରେ ଆପଣ ନିଶ୍ଚୟ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ କରିବା ଦରକାର ଏବଂ ଯେତିକି ବି ଆମର ଏକ୍ଜିଷ୍ଟିଂ ମ୍ୟାନ୍ ପାୱାରଟା ଅଛି ଇମିଡିଏଟଲି ତାଙ୍କୁ ଯଦି ସ୍ଥାନାନ୍ତର କରିବାକୁ ଅଛି ସେମାନଙ୍କୁ ପ୍ରାୟୋରିଟି ନିଶ୍ଚୟ ରୂପେ ଆଇସିୟୁ ହିଁ ଦେବା ଦିଆଯିବା ଦରକାର ଏବଂ ଦେଖିବେ ନିଶ୍ଚୟ ରୂପେ ଗତକାଲି ମଧ୍ୟ ସେୟା ହିଁ ଘଟିଥିବ ଏସ୍ପେସିଆଲି ଷ୍ଟାଫ୍ଙ୍କ ତତ୍ତ୍ୱାବଧାନରେ ଆଇସିୟୁ ତା ଛଡ଼ା ଅନ୍ୟାନ୍ୟ ମିଡିୟମ୍ ଯେଉଁ ତଥା ମାଇଲ୍ଡ କେସ୍ରେ ଆକ୍ରାନ୍ତ ଅଛନ୍ତି ଜଣେ ଲୋକ ତାଙ୍କୁ ମଧ୍ୟ ତାଙ୍କୁ ଇଜିଲି ତାଙ୍କୁ ଗାଇଡ୍ କରି ତଳକୁ ମଧ୍ୟ ଆଣିଦେଇପାରନ୍ତି ପ୍ରାୟୋରିଟି ରହୁଛି ଆଇସିୟୁ ତାଙ୍କୁ ଯଥାଶୀଘ୍ର କେମିତି ଆମେ ଟ୍ରାନ୍ସଫର୍ କରିବା କାରଣ ତାଙ୍କର ଯେଉଁ ପାଇପ୍ଡ ଅକ୍ସିଜେନ୍ ସପ୍ଲାଇ ଥାଏ ତାଙ୍କୁ ନିଶ୍ଚୟ ରୂପେ ଦରକାର ହୁଏ ଆମେ ଅନ୍ୟ ଜାଗାକୁ ଯେଉଁ ସ୍ଥାନାନ୍ତର କଲେ ସେମାନେ ସେଇଠି ବି ଆମେ ଯେଉଁ ସିଲିଣ୍ଡର ଜରିଆରେ ମଧ୍ୟ ଅକ୍ସିଜେନ୍ ସପ୍ଲାଇ କରିପାରିବା ଆଇସିୟୁ ରିମେନ୍ସ ଦି ଟପ୍ ମୋଷ୍ଟ ପ୍ରାୟୋରିଟି ଅଣ୍ଡର ଡକ୍ଟର୍ସ ଅବଜରଭେସନ୍ ବାକି ସବୁ ପାଇଁ ରୋଗୀ ନିଜେ ଯାଇପାରନ୍ତି କିମ୍ବା ଅନ୍ୟାନ୍ୟ ଭଲ୍ୟୁଣ୍ଟିୟର୍ମାନେ ମଧ୍ୟ
ଆସିପାରନ୍ତି। ଏବଂ ଆଜିକାଲି ଦେଖିବେ ଆମର ଯେଉଁ ଫାୟାର ସେଫ୍ଟି ସିଷ୍ଟମଟା ବି ମଧ୍ୟ ବହୁତ ଆଲର୍ଟ ରହିଛି। ଏବଂ ଆମର ମୁଁ ନିଜେ ଏକ୍ସପିରିଏନ୍ସରେ କହୁଛି, ଏଇଠି ଆମର ବ୍ରହ୍ମପୁରରେ ଆମର ଜଣେ ଡେପୁଟି ଫାୟାର ଅଫିସର ଯିଏ ଅଛନ୍ତି, କିଛି ମାସ ତଳେ ତାଙ୍କୁ ବି ମାନେ ଆମର ଜିଲ୍ଲାପାଳଙ୍କର ଗୋଟେ ଅର୍ଡର୍ ଆସିଥିଲା। ସେ ନିଜେ କହୁଥିଲେ ଯେ ପ୍ରତ୍ୟେକ ଯେଉଁ କୋଭିଡ୍ କେୟାର ସେଣ୍ଟର କୁହନ୍ତୁ, DCH କୁହନ୍ତୁ, କୋଭିଡ୍ ହସ୍ପିଟାଲ କୁହନ୍ତୁ, ସବୁଯାକକୁ ମଧ୍ୟ ସେମାନେ ଟାଇମ୍ ଟୁ ଟାଇମ୍ ପୁଙ୍ଖାନୁପୁଙ୍ଖ ତାର ତଦାରଖ ମଧ୍ୟ କରୁଥିଲେ। ସେଇଟା ହିଁ ବର୍ତ୍ତମାନ ନିଡ୍ ଅଫ୍ ଦି ଆୱାର, ଏବଂ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ ଏଭଳି ମାନେ ଗୋଟେ ଯେଉଁ ଡିଜାଷ୍ଟର ରହୁଛି, ନିଜକୁ ବଞ୍ଚାଇ ରଖିବାକୁ ହେଲେ। ବିଲକୁଲ ଡକ୍ଟର କୋଟା, ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଠି ଏକ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ପ୍ରସଙ୍ଗରେ ଆଲୋଚନା କରୁଛେ ସତ ନିଆଁ ପରେ ସତର୍କ, ଅର୍ଥାତ୍ ଗତକାଲି କୋଭିଡ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଲା ତାପରେ ଆଜି ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାର ଚିତ୍ର, ଯେଉଁଠି ମକ୍ଡ୍ରିଲ୍ କରାଯାଉଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ଏବଂ ଏସବୁ ଭିତରେ ମନେ ହେଉଛି ଏହା ଧର୍ମକୁ ଆଖିଠାର, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବହୁବାର ଏମିତି ଅନେକ ହସ୍ପିଟାଲରେ ନିଆଁ ଲାଗିଛି ଏବଂ ତାପରେ କିଛି ଦିନ ତତ୍ପରତା ପ୍ରକାଶ ପାଏ ଏବଂ ତାପରେ ସମସ୍ତେ ସେହି କଥାକୁ ଭୁଲି ଯାଆନ୍ତି ଏବଂ ସତେ ଯେମିତି ଅପେକ୍ଷା ରହେ ସମସ୍ତଙ୍କର ଆଉ କେଉଁ ଡାକ୍ତରଖାନାରେ ଗୋଟେ ଦୁର୍ଘଟଣା ହେବ, ନିଆଁ ଲାଗିବ, ପୁଣି ଥରେ ଆମେ ଏମିତି ତତ୍ପରତା ପ୍ରକାଶ କରିବା। ଏହି ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଡକ୍ଟର ସୁନୀଲ କୋଟା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ିଛନ୍ତି, ସେଭଳି ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଅବଦୁଲ କଲାମ, ପୂର୍ବତନ ଅଗ୍ନିଶମ ଅଧିକାରୀ। ଶ୍ରୀଯୁକ୍ତ ଅବଦୁଲ କଲାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖେ ଯେତେବେଳେ ନିଆଁ ଲାଗିଯାଏ, କୌଣସି ତ ନୂଆ କଥା ନୁହେଁ, ଓଡ଼ିଶାରେ ବାରମ୍ବାର ଏମିତି ଘଟଣା ଘଟୁଛି। କୋଭିଡ୍ ହସ୍ପିଟାଲରେ ନିଆଁ ଲାଗିବା ପରେ ଆଜିକାର ଚିତ୍ର ଥିଲା କିଛି ଭିନ୍ନ, ପ୍ରକୃତରେ ଏହାର ଆବଶ୍ୟକତା ଆଜି କ'ଣ ଥିଲା ଏବଂ ମନେ ହେଉଛି ଏ ଗୋଟେ ଧର୍ମକୁ ଆଖିଠାର ନୁହେଁ ତ? ଆଜ୍ଞା ଦେଖନ୍ତୁ, ଯେଉଁମାନେ ହସ୍ପିଟାଲ କରୁଛନ୍ତି ନିଆଁର ନିରାକରଣ ବ୍ୟବସ୍ଥା ତାଙ୍କର, 2017 ଯେଉଁ ଆମର ଫାୟାର ସର୍ଭିସ ରୁଲ୍ ହେଇଛି ସେ ପୁରାପୁରି ଇଏ କରିଦେଇଛି ଯେ ଅଗ୍ନି ନିରାପତ୍ତା ନିରାକରଣ ବ୍ୟବସ୍ଥା ଡାକ୍ତରଖାନାରେ କେମିତି ଗ୍ରହଣ କରାଯିବ। ଫାୟାର ମ୍ୟାନେଜମେଣ୍ଟଟା 4 ସୋପାନରେ ହୁଏ। ପ୍ରଥମ ହେଉଛି ନିରାକରଣ ବ୍ୟବସ୍ଥା। ନିରାକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ 100% ଆଚିଭ୍ କରାଯାଇପାରିବନି, ତେଣୁ ପ୍ରୋଟେକ୍ସନ୍ ପ୍ରୋଟେକ୍ସନରେ ଆପଣ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଗଲା, ସ୍ପ୍ରିଙ୍କ୍ଲର ରହୁଛି, ରାଇଜର ରହୁଛି, ବିଭିନ୍ନ ପ୍ରକାର ତାକୁ ଫାର୍ସେସ୍ ବାଲା ଦେଖିକିରି NOC ଇସ୍ୟୁ କରନ୍ତି। ତାପରେ ହେଉଛି ତୃତୀୟ ସୋପାନରେ ଯାହାକି ଇଭାକୁଏସନ୍, ଯଦି କିଛି ବିପଦ ଆପଦ ହେଲା କେମିତି ସୁରୁଖୁରୁରେ ବିନା କାଜୁଆଲିଟିରେ ଲୋକମାନେ ବାହାରକୁ ବାହାରି ପାରିବେ, ସେ ହେଉଛି ଇଭାକୁଏସନ୍। ଏ ତିନିଟା ଯାକ ସୋପାନ ଠିକ୍ ଅଛି କି ନାହିଁ ତାକୁ ପରୀକ୍ଷା ପାଇଁ ଗୋଟେ ଟ୍ରେନିଂର ଆବଶ୍ୟକତା ପଡ଼ିଥାଏ, ତେଣୁ ଇଏ 4 ସୋପାନକୁ ପ୍ରତ୍ୟେକ ଡାକ୍ତରଖାନା ଆଦରି ନେବା କଥା ପୂର୍ଣ୍ଣ ପ୍ରାଣରେ, ଯିଏ ନ କରୁଛି ସେ ଏପରି ଅବସ୍ଥା ହେଉଛି। ସାର୍, ଏଥିପାଇଁ ଉତ୍ତରଦାୟୀ କିଏ ରହିବା ଦରକାର? ଗତକାଲିର ଘଟଣା ସେଥିପାଇଁ ଉତ୍ତରଦାୟୀ କିଏ କିଏ ରହିବେ? ଜଣଙ୍କ ଉପରେ ତ ଆମେ ଛାଡ଼ିଦେଇ ରହିପାରିବା ନାହିଁ, ଯଦି କର୍ତ୍ତୃପକ୍ଷ କରିନାହାନ୍ତି ତାହେଲେ ତତ୍ତ୍ୱାବଧାନ କରୁଥିବା ଅଧିକାରୀ ବି ଦାୟୀ। ନେଇନାହାନ୍ତି, NOC ନେଇଛନ୍ତି କି ନ ନେଇଛନ୍ତି ସେଇଟା ମୁଁ ଜାଣିନି। ଯଦି NOC ନବା କଥା, ଗତକାଲି ଫାୟାର ସେଫ୍ଟି ଅଫିସର କହୁଥିଲେ ସାର୍ଟିଫିକେଟ ନାହିଁ। ଫାୟାର ସାର୍ଟିଫିକେଟ ନାହିଁ ମାନେ ସେମାନେ ଠିକ କରିନାହାନ୍ତି କାମ, ଫାୟାର ସାର୍ଟିଫିକେଟ ନେଇନାହାନ୍ତି। ଫାୟାର ସର୍ଭିସ ତ ସବୁଦିନ ଯାଇ ତଦାରଖ କରିବ ନାହିଁ, ଦିନେ ତଦାରଖ କଲା, ତାଙ୍କୁ ନୋଟିସ ଇସ୍ୟୁ କଲା, ଆପଣ ଏଇ ଜିନିଷ ସବୁ କରନ୍ତୁ, ତାପରେ NOC ଇସ୍ୟୁ କରାଯିବ। ଆଚ୍ଛା, NOC କଥା ଛାଡ଼ନ୍ତୁ, ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନଥିଲା ତାକୁ ଚଳେଇବାର ଦାୟିତ୍ୱ ବି ସେଇ ମ୍ୟାନେଜମେଣ୍ଟର, ମ୍ୟାନେଜମେଣ୍ଟ ଲୋକ ଠିକ୍ ଭାବରେ ପରିଚାଳନା କରିପାରିଲେ କି ନ କରିପାରିଲେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜମେଣ୍ଟ ହିଁ ଦାୟୀ। ସାର୍, ସବୁବେଳେ ଆମେ ଦେଖୁଛେ ଚୋର ଗଲା ପରେ ବୁଦ୍ଧି ପଶେ, କିନ୍ତୁ ସେ ବୁଦ୍ଧି ବି ଚିରସ୍ଥାୟୀ ନୁହେଁ, କିଛି ଦିନ ପରେ ଆମେ ପୁଣି ଥରେ ଭୁଲି ଯାଉ, ସେଥିପାଇଁ ବୋଧେ ବିଭିନ୍ନ ହସ୍ପିଟାଲରେ ନିଆଁ ଲାଗୁଛି ଏବଂ ଏବେ କୋଭିଡ୍ ହସ୍ପିଟାଲରେ ନିଆଁ ଲାଗିଛି। ସାର୍, ଏହା ଗୋଟେ ସ୍ଥାୟୀ ପ୍ରତିକାର କ'ଣ? ଏଇଟା ଦେଖନ୍ତୁ, ଫାୟାର ସର୍ଭିସର ଗୋଟେ ପ୍ରିଭେନ୍ସନ୍ ୱିଙ୍ଗ ଅଛି, ସେ ସବୁବେଳେ ସଚେତନତା ସୃଷ୍ଟି କରାଉଛି। ଏ ସଚେତନତା ସେମାନେ ଯେତିକି ସୃଷ୍ଟି କରିବେ, ଯିଏ କରିବ, ଯେଉଁ ଡାକ୍ତରଖାନା ଯିଏ କଲା ବା ମଲ୍ ଯିଏ କରୁଛି, ସେମାନେ ଆରାଉଣ୍ଡ ଦି କ୍ଲକ୍ ବର୍ଷ ତମାମ ନିଜକୁ ସଚେତନ ରଖିବା କଥା। ଆଜି ଆମେ ଫାୟାର ବ୍ରିଗେଡ୍ ଆସି ପହଞ୍ଚିଲା, ଫାୟାର ସର୍ଭିସ ଆସି ପହଞ୍ଚିଲା, ଆମେ ଟିକେ ସଚେତନ ହେଇଗଲୁ, ତାପରେ ଯେମିତି ଶୋଇପଡ଼ିଲୁ, ଏସବୁ ହେଲେ ଚଳିବ, ନିଆଁ କାହାକୁ ଅପେକ୍ଷା କରିନି,
ନିଆଁ କେତେବେଳେ ଲାଗିବ କହିହେବନି। କିନ୍ତୁ ସାର୍ ଯେତେବେଳେ ବି ନିଆଁ ଲାଗୁଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ଏଇଭଳି କିଛି ପ୍ରାଥମିକ ଭାବରେ କୁହାଯାଏ ଏବଂ ତାପରେ ତଦନ୍ତକୁ ଅପେକ୍ଷା କରାଯାଏ। ଏସବୁ ଭିତରେ ଜନସାଧାରଣ ଭୁଲି ଯାଆନ୍ତି ପୁରୁଣା ଘଟଣା କ'ଣ ହୋଇଥିଲା। ସାର୍ ସର୍ଟ ସର୍କିଟ୍ ଯୋଗୁଁ ଯଦି ନିଆଁ ଲାଗୁଛି ବାରମ୍ବାର ଆମେ ଜାଣୁଛେ ତାହେଲେ ସେ ଦିଗ ପ୍ରତି ଆମେ କାହିଁକି ଯତ୍ନବାନ ହେଉନେ? ସର୍ଟ ସର୍କିଟ ଅଗ୍ନି ନିରାକରଣ ଯେଉଁ ପ୍ରଥମ ସୋପାନ କହିଲେ ଅଗ୍ନି ନିରାକରଣ ବ୍ୟବସ୍ଥା ଅଗ୍ନି ନିରାକରଣ ବ୍ୟବସ୍ଥାର ଅର୍ଥାତ୍ ଅର୍ଥ ହେଲା ଅଗ୍ନି କିପରି ଅଗ୍ନିର କାରଣ ଗୁଡ଼ିକୁ ପ୍ରତିହତ କରିବା। ସର୍ଟ ସର୍କିଟ ଗୋଟିଏ କାରଣ। ସର୍ଟ ସର୍କିଟ ନ ହେବା ପାଇଁ ଲୋଡ଼କୁ ଠିକ୍ ଭାବରେ ରଖିବା, ସର୍କିଟକୁ ମେଗା ଟେଷ୍ଟ କରିବା, ବର୍ଷକୁ ଥରେ କି ଦୁଇ ଥର ମେଗା ଟେଷ୍ଟ କରିବା। ତାଙ୍କର ଧର ମେଗା ଟେଷ୍ଟ ନ କରିଥିବ, ସର୍କିଟ ୱିକ୍ ହୋଇଯାଇଥିବ, ଲୋଡ଼ ଅଧିକା ହୋଇଯାଇଥିବ। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କ, ଗୋଟେ ସର୍ଟ ସର୍କିଟ ହେବାର ସମ୍ଭାବନା, ଧର ଏସି ମେସିନ୍ ଅଛି, ଏସି ମେସିନ୍ ତଳେ କୌଣସି ପ୍ରକାର କମ୍ବଷ୍ଟିବୁଲ ଦହନୀୟ ପଦାର୍ଥ ରଖିବା ନାହିଁ, ଏସବୁ ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ଆଜ୍ଞା, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ମୁଁ ଆପଣଙ୍କ ପାଖକୁ। ଡକ୍ଟର ସୁନୀଲ କୋଟା, ବ୍ୟକ୍ତିଗତ ଭାବରେ ଏହି ଘଟଣାରୁ ଆପଣ କ'ଣ ପ୍ରକୃତରେ ଶିକ୍ଷା ଲାଭ କଲେ ଏବଂ ଯେମାନେ ବିଭିନ୍ନ ହସ୍ପିଟାଲରେ ବା ବିଭିନ୍ନ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, ଡାକ୍ତର ହୁଅନ୍ତୁ ବା ଯେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଆହ୍ୱାନ କ'ଣ ରହିବ? ବର୍ତ୍ତମାନ ଯେମିତି ଆମର ଅବଦୁଲ କଲାମ ସାର୍ ଯେମିତି ବହୁତ ଭଲ ଭାବେ କହି ରଖିଲେ, ତେଣୁ ପ୍ରୋବାବ୍ଲି ଆମକୁ ପୁରା ପ୍ରପର୍ଲି ପ୍ରିପେୟାର୍ଡ଼ ହେଇ ତାପରେ ହିଁ ଆମକୁ ମାନେ ଫିଲ୍ଡରେ ଓହ୍ଲେଇବା ନିଶ୍ଚୟ ରୂପେ ଦରକାର। ଏବଂ ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଚାରିଟି ସୋପାନ ବିଷୟରେ ବି ଯାହା କହିଲେ ସେଇଟାକୁ ମଧ୍ୟ ଆମ ବାରମ୍ବାର ତନଖି କରିବା ଦରକାର। ଏବଂ ଡାକ୍ତର ତା'ଛଡ଼ା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ମୁଁ ଭାବୁଛି ଗୋଟେ ଡେଡିକେଟେଡ୍ ସେମାନଙ୍କର ଯଦି ଟ୍ରେନିଂ ଅଥବା ମକ୍ ଡ୍ରିଲ୍, ଯେମିତିକି ସେମାନେ ଏଇ ଯେଉଁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ, ସେଇଟା ଗୋଟେ ବି ଆମମାନଙ୍କୁ ଟ୍ରେନିଂ ନିଶ୍ଚୟ ରୂପେ ଆମକୁ ବି ଦରକାର। ମୁଁ ଏହା ତ କହିବା ରଖିବି, କିନ୍ତୁ ଗୋଟେ ପଜିଟିଭ୍ ମେସେଜ୍ ନିଶ୍ଚୟ ରୂପେ ନେବି। କାଲି ଯେମିତି ଦେଖିବେ ଯେଉଁ ଲୋକମାନେ ମଧ୍ୟ ପେସେଣ୍ଟମାନଙ୍କୁ ମାନେ ଟେକି ନେଇଗଲେ, ଗୋଟେ ମାନବିକତାର ପରିଚୟ ଦେଲେ, ଯେଉଁଥିରେ କି ବିନା କେତେଜଣ ଲୋକ ବିନା ମାସ୍କରେ ମଧ୍ୟ ଆସି ସାହାଯ୍ୟ କରିଛନ୍ତି କୋଭିଡ୍ ବିନା ଡରରେ। ଏବଂ ଏଇଟା ମୋତେ ମନେ ପକାଇଲା କିଛି ଦିନ ତଳେ ଆମର ଯେଉଁ ଏୟାର ଇଣ୍ଡିଆର ଯେଉଁ ଗୋଟେ ଫ୍ଲାଇଟ୍ରେ ବି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଯେଉଁ କେରଳରେ, ସେଇଠି ବି ଲୋକ ଭଲ୍ୟୁଣ୍ଟାରିଲି ବହୁତ ଜଣ ଆସିକି ଯେଉଁ ସାମ୍ନାକୁ ଆସିଥିଲେ। ତେଣୁ ମୁଁ ଭାବୁଛି ମାନବିକତାର ପରିଚୟ ମିଳୁଛି, କିନ୍ତୁ ଆମର କିଛି କୌଣସି ତ୍ରୁଟିର କିଛି ଗୁଞ୍ଜାଇଶ ନାହିଁ। ନିଶ୍ଚୟ ରୂପେ ଆମକୁ ଆହୁରି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ ଏବଂ ଏହି ଯେଉଁ ସିଷ୍ଟମଟା ଯାହା ସାର୍ କହୁଥିଲେ ବର୍ତ୍ତମାନ, ସେଇଟାକୁ ଆମେ କେମିତି ଆହୁରି କଡ଼ାକଡ଼ି ରୂପେ ପାଳନ କରିବା, ସେଥିପ୍ରତି ତାହା ପାଇଁ ମୁଁ ଅନ୍ୟ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ଅବଦୁଲ କଲାମ, ଆମେ ଦେଖୁଛେ ହସ୍ପିଟାଲ ହେଉଛି ଯଥେଷ୍ଟ ସମ୍ବେଦନଶୀଳ ଜାଗା, ସେ ଜାଗାରେ ଆମେ କେତେ ଗୁରୁତ୍ୱ ଦେବା କଥା ଏବଂ ପ୍ରକୃତରେ ଆମେ ସେତିକି ଗୁରୁତ୍ୱ ଦେଉଛେ କି? ମୋ ଜାଣିବାରେ ପ୍ରାୟ ଗୁରୁତ୍ୱ ଦିଆଯାଏନି। ଅବଶ୍ୟ କେତେଟା ହସ୍ପିଟାଲ ଅଛି, ସେମାନେ ସ୍ୱତନ୍ତ୍ର ଫାୟାର ଅଫିସର ରଖୁଛନ୍ତି, ରେଗୁଲାର ମକ୍ଡ୍ରିଲ୍ କରୁଛନ୍ତି, ନିରାକରଣ ବ୍ୟବସ୍ଥା ବି ଅନୁଧ୍ୟାନ କରୁଛନ୍ତି। ଇଏ ହାତ ଗଣତିକୁ ଛାଡ଼ିଦେଲେ ଆଉ ପ୍ରାୟ ସେମିତି କେହି କରୁନାହାନ୍ତି। ଫାୟାର ସର୍ଭିସ୍ ତ ସବୁଦିନ ଯାଇ ଜଣକୁ କହିବ ନାହିଁ, ସଚେତନତା ସୃଷ୍ଟି କରିଦେଲା, ସେ ସଚେତନତାକୁ ପ୍ରକ୍ରିୟାଟାକୁ ଜାରି ରଖିବା ଦାୟିତ୍ୱ ହେଉଛି ମ୍ୟାନେଜମେଣ୍ଟର। ତେଣୁ ମ୍ୟାନେଜମେଣ୍ଟ ନିଆଁଟାକୁ କେହି ଭାବନ୍ତିନି, ନିଆଁ ଯେତେବେଳେ ଲାଗେ ସେଠି ବଡ଼ କଥା ହେଇଯାଏ, ନିଆଁ କଥା ନିଆଁ ଲାଗିବ ଇଏ ମୁଣ୍ଡରେ ତାଙ୍କର ରହେନି, ଯାହାଫଳରେ ଏ ପ୍ରକାର ଅବସ୍ଥା ସୃଷ୍ଟି ହୁଏ। ସାର୍, ମୁଁ ଯେମିତି ଆପଣଙ୍କୁ କହୁଥିଲି ଗତକାଲି ଲାଗିଲା ନିଆଁ ଏବଂ ଆଜି ସମସ୍ତେ ସତର୍କ, ଅର୍ଥାତ୍ ବିଭିନ୍ନ ଜାଗାରେ ମକ୍ଡ୍ରିଲ୍ କରାଯାଇଛି, ଏହାକୁ ଆପଣ କିଭଳି ଭାବରେ ଦେଖନ୍ତି? ଏହାର ଆବଶ୍ୟକତା ଆଜି ହିଁ ଥିଲା କି? ୟାର ଆବଶ୍ୟକତା ତ ସବୁବେଳେ, ୟା ରୁଟିନ୍ ୱାଇଜ୍ ମକ୍ଡ୍ରିଲ୍ 6 ମାସକୁ ଥରେ କରାଯିବ, ନିରାକରଣ ବ୍ୟବସ୍ଥା ନିରନ୍ତର ଭାବରେ ସବୁବେଳେ ଅନୁଧ୍ୟାନ କରାଯିବ, ପ୍ରୋଟେକ୍ସନର ଅବସ୍ଥାରେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ତାର ଅନୁଧ୍ୟାନ ସବୁବେଳେ ଗୋଟେ ରୁଟିନ୍ ୱାଇଜ୍ କରାଯିବା କଥା। ତେଣୁ ଇଏ ନୁହଁ ଯେ ଆଜି ଆମେ କରିଦେଲେ କାଲିକି ଛାଡ଼ିଦେବା, ଇଏ ହେଲେ ଏଥିରେ ଚଳିବନି। ଆଜ୍ଞା, ବିଲକୁଲ, ଏବଂ ଏସବୁ ଭିତରେ ଆମେ ଆଶା କରିବା, ତଦନ୍ତ ରିପୋର୍ଟକୁ ତ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଯଦି ପ୍ରକୃତରେ ତଦନ୍ତ ରିପୋର୍ଟରେ କୁହାଗଲା ଏହା ଅବହେଳା, ତାହେଲେ ଯିଏ ଏଥିପାଇଁ ଦାୟୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏବଂ ଯଦି ଏହା ଏକ ଦୁର୍ଘଟଣା ତାହେଲେ ଆମେ ଏଠାରୁ ଉଚିତ ଶିକ୍ଷା ପାଇବା ଏବଂ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା, ଏହି ଆଶା ଏବଂ ବିଶ୍ୱାସ ଆମେ ଏଇଠୁ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଏବଂ ଶ୍ରୀଯୁକ୍ତ ଅବଦୁଲ କଲାମ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।